ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋପାଳପୁର ଶାସର ଗ୍ରାମରେ ଘରୋଇ କଳହ ଲାଗି ପାଞ୍ଚ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପରିବାର ମଧ୍ୟରେ ଦୁଇ ଭାଇ ଜମିପଟା ଲାଗି ସାମାନ୍ୟ ବଚସାରୁ କଳହ ସୃଷ୍ଟି କରି ଗଣ୍ଡଗୋଳ କରିବା ସହ ଆହତ ହୋଇ ସୋରଡ଼ା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ବେଳେ ଗୁରୁତର ଆହତକୁ ପ୍ରଥମେ ସୋରଡ଼ା ମେଡିକାଲ, ପରେ ଦୁଇ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସୋରଡ଼ା ପୁଲିସ ଥାନା ଅଧିକାରୀ ରମେଶ ପ୍ରଧାନ ରହି ଘଟଣାର ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।